ମଟର ପନିର ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, ଖାଇଥିବେ ମଧ୍ୟ। ତ ଆଜି ମୁଁ ଆପଣମାନଙ୍କ ସହ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର ରେସିପି ସେୟାର କରିବି, ଯାହାକୁ ବନେଇବା ବହୁତ ସହଜ। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ତ ନମସ୍କାର ବନ୍ଧୁମାନେ, ମୋନାଲିସା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ପନିରକୁ କେମିତି ଛୋଟ ଛୋଟ କରି କାଟି ନେଇ ତାପରେ ଏଠି ମସଲା ପ୍ରସ୍ତୁତ କରିଛି। ମସଲାକୁ ସବୁବେଳେ ପନିରକୁ କଲାବେଳେ ଏମିତି ଭାଜିକି ହିଁ କରିବେ। ତ ମୁଁ ଏଠି ଟମାଟୋ, ପିଆଜ, ରସୁଣ, ଅଦାକୁ ଭଲସେ ଫ୍ରାଏ କରି ନେଇକି ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାର ଗୋଟେ ପେଷ୍ଟ ବନେଇ ସାରିଲା ପରେ ଏଠି କଢ଼େଇରେ ତେଲ ପକାଇ ଟିକେ ଫୁଟଣ ଫୁଟେଇ ଟିକେ ପିଆଜକୁ ପକାଇଦେବା। ତ ପିଆଜକୁ ଏଠି ଭଲସେ ଫ୍ରାଏ କରିନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଯାଇଛି। ତାପରେ ମୁଁ ବାଟିଥିବା ସେଇ ପେଷ୍ଟକୁ ଏଥିରେ ପକାଇ ନେଇଛି ଆଉ ଟିକେ ପାଣି ଦେଇ ଭଲସେ ମସଲାଟିକୁ କଷି ନେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ମସଲା ସବୁକୁ ପକାଇଦେବା। ଏଠି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଭଲସେ ଗୋଳେଇ ନେବା। ଟିକେ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ହିଁ ନେବେ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲସେ ମିକ୍ସ କରିନେବା। ମସଲାଟିକୁ ଭଲସେ କଷିବେ, ଯେମିତି ତଳେ ଲାଗି ନଯିବ। ମସଲାଟି ଦରକଷା ହେଇଗଲା ବେଳକୁ ଏଠି ଗ୍ରୀନ୍ ମଟର ପକାଇ ତାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାଟି କେତେ କ୍ରିସ୍ପି ଦେଖାଯାଉଛି। ତାପରେ ସେଥିରେ ବଟା କାଜୁକୁ ଦେଇଦେବା, ଦେଇକି ଭଲସେ ମିକ୍ସ କରି ନେବା। ସବୁବେଳେ ଧ୍ୟାନ ରଖୁଥିବେ, ମସଲା ଯେମିତି ତଳେ ଲାଗି ନଯିବ, ସେଥିପାଇଁ ଧ୍ୟାନର ସହ ସବୁବେଳେ ଗୋଳେଇ ନେଉଥିବେ। ତାପରେ ଏଠି ମସଲାକୁ କିଛି ସମୟ କଷି ହେବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ କାଟିକି ରଖିଥିବା ପନିରକୁ ଏଠି ଏବେ ଛାଣି ନେଉଛି। ପନିରକୁ ନରମ ରଖିବା ପାଇଁ ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେଇଛି। ଅଧିକ ରେଡ଼୍ ହେଇଗଲେ ବହୁତ ଟାଣ ହେଇଯାଇଥାଏ, ସେଥିପାଇଁ ଏମିତି ହିଁ ଛାଣି ନେବେ। ଆଉ ଏଠି ମୁଁ ଗରମ ପାଣିରେ ଟିକେ ହଳଦୀ ପକାଇ ରଖିଛି। ପନିରକୁ ଛାଣିକି ଏବେ ସେଇ ପାଣିରେ ପକାଇ ନେବି। ପାଣିରେ ପକାଇ 10ରୁ 15 ମିନିଟ୍ ସେଇ ପାଣିରେ ହିଁ ରଖିବେ। ତ ଏଠି ଆମର ମସଲା ବି ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ କଲର୍ରୁ। ତ ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ବୋଲି। ତ ଏଠି ମସଲାଟି ଭଲସେ କଷି ହେଇଗଲାଣି। ତାପରେ ଏବେ ଆମେ ସେଥିରେ ରଖିଥିବା ପନିରକୁ ମଧ୍ୟ ଦେଇଦେବା। ଆକୁ ଆପଣ ଭାତ କିମ୍ବା ରୁଟି କି ଅନ୍ୟ କେଉଁଥିରେ ବି ମଧ୍ୟ ଖାଇପାରିବେ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ମଟର ପନିର। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଶେଷରେ ଟିକେ ଚିନି ପକାଇ ନେବା, କାରଣ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ପନିର ମସଲାକୁ ବି ଶେଷରେ ଟିକେ ପକାଇ ନେବା ଆଉ ଗରମ ମସଲା। ତ ଆପଣ ଥରେ ଏ ରେସିପିଟିକୁ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଏମିତି ସହଜ ଓ ସ୍ୱାଦିଷ୍ଟ ରେସିପି ପାଇଁ ମୋ ଚ୍ୟାନେଲ୍ ମୋନାଲିସା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଏବେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ତରକାରୀ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ମୁଁ ମୋ ଚ୍ୟାନେଲକୁ ଆଗକୁ ନେଇପାରିବି। ତ ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।